ମହତାବଙ୍କ ଜୟନ୍ତୀ ପାଳନ ହେବ ବର୍ଷ ତମାମ ଏବଂ ରାଜ୍ୟ ଭିତରେ ବାହାରେ ବି କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଉଛି। କ'ଣ ସବୁ ବିଭାଗ ତରଫରୁ ନିଆଯାଇଛି? କୋଉଠି କୋଉଠି ପାଳନ ହେବ? ବଡ଼ ଆୟୋଜନ କ'ଣ ରହିବ? ଓଡ଼ିଶାର ବରପୁତ୍ର, ବରେଣ୍ୟ ସନ୍ତାନ ହରେକୃଷ୍ଣ ମହତାବ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱର ଅଧିକାରୀ। କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ତାଙ୍କ ଭଳି ବ୍ୟକ୍ତିତ୍ୱ ମିଳିବା ବିରଳ। ଏ ବର୍ଷ ଆମେ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମବାର୍ଷିକୀ ବର୍ଷ ତମାମ ପାଳନ କରିବାକୁ ଯାଉଛୁ। ଇଏ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ଏବଂ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ବିଦ୍ୟାଳୟ ସ୍ତରରେ ମଧ୍ୟ ପାଳନ ହେବ। ଆଗାମୀ ଉତ୍ତର ପିଢ଼ି ମହତାବଙ୍କର ଯେଉଁ ତତ୍ତ୍ୱ ରହିଥିଲା, ଯେଉଁ ଦର୍ଶନ ରହିଥିଲା, ଯେଉଁ ଏକାତ୍ମତାର ଡୋରରେ ସେ ସମ୍ପୂର୍ଣ୍ଣ ଓଡ଼ିଶାକୁ ବାନ୍ଧି ପାରିଥିଲେ, ଗଡ଼ଜାତ ମିଶ୍ରଣରେ ତାଙ୍କର ଯେଉଁ ପ୍ରକାର ନେତୃତ୍ୱ ରହିଥିଲା, ତାହା ପରବର୍ତ୍ତୀ ସମୟରେ ଭାରତବର୍ଷର ଅନେକ ବରେଣ୍ୟ ନେତୃତ୍ୱ ତାହାକୁ ସ୍ୱୀକାର କରିଛନ୍ତି ଏବଂ ତାଙ୍କର ଯେଉଁ ଗରିମାମୟ ବ୍ୟକ୍ତିତ୍ୱ ଥିଲା, ତାହାକୁ ଆଉ ଥରେ ପ୍ରତିପାଦିତ କରିବା ପାଇଁ ଏବଂ ଏ ଜାତି କୃତଜ୍ଞ ଅଟେ, ତାହାର ପ୍ରମାଣ ଦେବାକୁ ଯାଇ ଏ ବର୍ଷ ତମାମ ପାଳନ ହେବାକୁ ଯାଉଛି। 2036 ମସିହାରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବୁ। 2047ରେ ଭାରତ ସ୍ୱାଧୀନ ହେବାର 100 ବର୍ଷ ପୂର୍ତ୍ତି ପାଳନ କରିବୁ। ଏହି ବର୍ଷ ସେ 2036, 2047ରେ ଆମ ରାଜ୍ୟ କେମିତି ହେଇଥିବ, ଆମ ଦେଶ କେମିତି ହେଇଥିବ, ତାହା ସଂକଳ୍ପର ବର୍ଷ ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ଜୟନ୍ତୀ ବର୍ଷ ହେବ। କୋଉଠି କୋଉଠି କାର୍ଯ୍ୟକ୍ରମ କ'ଣ କରାଯିବ? କିଛି plan ଆସନ୍ତା କେବେଠୁ? ଏହି ଯେଉଁ ବର୍ଷ ବର୍ତ୍ତମାନ ଚାଲିଛି, ଇଏ ବର୍ଷ ତମାମ କାର୍ଯ୍ୟକ୍ରମ ରହିବ। ନଭେମ୍ବର 21, 22, 23ରେ ରାଜ୍ୟ ସ୍ତରରେ ଅତ୍ୟନ୍ତ ଭବ୍ୟ ଓ ଦିବ୍ୟତାର ସହିତ ଇଏ ଉତ୍ସବଟି ପାଳନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରେଣ୍ୟ ନେତୃବୃନ୍ଦଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଏହା ବାଦ ଅନେକ ଜାତୀୟ ସ୍ତରର ସମ୍ପାନ, ଜାତୀୟ ସ୍ତରର ସିମ୍ପୋଜିୟମ୍, ଯାହା ଆଲୋଚନା ଚକ୍ର, ତାହାକୁ ମଧ୍ୟ କରାଯିବ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଏହାକୁ ନେଇକି ଆଲୋଚନା ଚକ୍ର, ଚେୟାର ପ୍ରତିଷ୍ଠାଠୁ ଆରମ୍ଭ କରିକି ଏକ ପ୍ରାମାଣିକ ଚଳଚ୍ଚିତ୍ର ଏବଂ ସିଏ ଯେଉଁ ସବୁ ତାଙ୍କର ଯୁଗାନ୍ତକାରୀ ବହି ଗୁଡ଼ିକ ଥିଲା, ଗାଁ ମଜଲିସଠୁ ଆରମ୍ଭ କରି ତାଙ୍କର ସାଧନାର ପଥେ, ଆରବ ସାଗରରୁ ଚିଲିକା, ଇଏ ସବୁକୁ କେଉଁଭଳି ଭାବରେ ପୁନର୍ମୁଦ୍ରଣ କରାଯାଇପାରିବ ଏବଂ ଆମେ ଯେଉଁ ଉତ୍ତର ପିଢ଼ିର କଥା କହୁଛୁ, ପର ପିଢ଼ିରେ ମହତାବଙ୍କ ଦର୍ଶନ କେମିତି ଯିବ, ସେଥିପାଇଁ ଗୋଟେ ପିଲାଙ୍କ ମହତାବ, ଛୋଟ ପିଲା ଜାଣିବା ପାଇଁ ମହତାବ କ'ଣ, ମହତାବ କେମିତି, ତାଙ୍କ ଦର୍ଶନ କ'ଣ ଥିଲା, ତାଙ୍କ ନୀତି କ'ଣ ଥିଲା, ତାର ମଧ୍ୟ ଅନେକ ବର୍ଷ ବ୍ୟାପୀ ଯୋଜନା ପ୍ରସ୍ତୁତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, କଟକର ବରେଣ୍ୟ ସାଂସଦ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଏମାନ ଅନ୍ୟ ମନ୍ତ୍ରୀ ପରିଷଦର ଅନ୍ୟାନ୍ୟ ସଦସ୍ୟମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ, ଏହି ବୈଠକଟି, ଶୀର୍ଷସ୍ତରୀୟ ବୈଠକଟି ଅନୁଷ୍ଠିତ ଆଉ ହୋଇଯାଇଛି। ଗୋଟେ କଥା।